ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ମୋର କାମ ସରିଯାଇଛି। ଆମେ ଟିକେ ବାହାରି ପଡ଼ିଛୁ ଏବେ, କୁଣିଆହାର ଯାଉଛୁ ବାଟରେ। ଆଉ ସିଏ କୁଣିଆହାର ଟିକେ କାମ ଥିଲା ଅର୍ଜେଣ୍ଟ, ସେଥିପାଇଁ ଯାଉଛୁ। ଆମେ ତ ଏବେ ବାହାରି ପଡ଼ିଲୁଣୁ, କୁଣିଆହାର ଯାଉଛୁ। ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ସେଠୁ ମିଠା କିଣି କୁଣିଆହାରେ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ଚିତା ପକେଇ ଦେଇଛନ୍ତି, ପୁରା କଲରରେ କରିଦେଇଛନ୍ତି। ଆଉ ମାଣବସାକୁ ଦେବାକୁ ପଡ଼ିବନି, ସବୁବେଳେ ଚିତା ହେଇକି ରହିବ। ମୁଁ କହିଲି, "ଝିଅ, ତମ ଚିତା ପକେଇ ଦେଇଛ, ଆଉ ସବୁବେଳେ ଦେବାକୁ ପଡ଼ିବନି?" ନା, ହଁ। ଆମେ ସେଠି ଟିକେ ସମୟ ରହି ବାହାରି ପଡ଼ିଲୁ। ଯେହେତୁ ସଞ୍ଜବେଳ ହେଇଯାଇଥିଲା, ବାହାରି ପଡ଼ିଲୁ ସେଠୁ ଆସିକି। ଯେତେବେଳେ ମାଆର ଡୋରି ଲାଗିଥାଏ, ତମେ ଯାହା କହ ନା କାହିଁକି, ତମକୁ ସେ ଟାଣିକି ନିଏ। ଆମେ ଗାଁକୁ ଆସିବା ଲୋକ, ହଠାତ୍ ଯାଇକି ପାଇଗଲୁ ରାମଚଣ୍ଡୀ ପୀଠରେ। ମା ଆମକୁ ଏମିତି ଟାଣିକି, ଆମେ ପାହାଞ୍ଚ ଚଢ଼ି ଯାଇକି ଉପରେ ମୁଣ୍ଡିଆ ଉପରେ ପାଇଗଲୁ। ମାଆର ମୁହଁ ଦେଖିଦେଲେ ତମର ସବୁତକ କଷ୍ଟ ପାର ହେଇଯାଇଥାଏ। ଆମେ ଉପରେ ଟିକେ ଏଠି ବୁଲିଲୁ, ମାଆକୁ ଦର୍ଶନ କଲୁ ଆଉ ମା ପାଖରୁ ଟିକେ ପାଦୁକ ଆଣିଲୁ, ସିନ୍ଦୁର ଆଣିଲୁ। ପଛପଟେ ଯେଉଁ ମାଆର ମୂର୍ତ୍ତି ଅଛି, ଏହାର ବଡ଼ କାହାଣୀ ଗୋଟେ ଅଛି। ସେ ପଥର ମୂର୍ତ୍ତି ଯେତେ ବଢ଼ୁଥିଲେ, ଦେଖନ୍ତୁ, ଗଛ ଯେତେ ବଢ଼ୁଥିଲେ, ସେ ପଥର ମୂର୍ତ୍ତି ସେତେ ବଢ଼ୁଥିଲେ। ପୂଜାରୀ ଆଉ ଫୁଲ ପାଣି ଦେଇପାରିଲେନି। ତେଣୁ ଥରେ କହିଲେ, "ତୁ ଏତେ ବଢ଼ିଲେ ମୁଁ ତୋତେ କେମିତି ପୂଜା କରିବି?" ଧମକେଇଲେ। ମା ସେତିକିରେ ହିଁ ମୁହଁ ଚାହିଁଦେଲେ ସବୁ କାମ ଶୁଭ ହେଇଯାଇଥାଏ। ମାଆର ଦର୍ଶନ ପାଇ ଯଦି ଆପଣମାନେ ଖୁସି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।